ଆଜି ଆମେ ଜାଣିବା କେଉଁ କବି କେଉଁ ଉପାଧି ପାଇଛନ୍ତି। ନାରୀ କବି କୁନ୍ତଳା କୁମାରୀ ସାବତ, ସ୍ୱଭାବ କବି ଗଙ୍ଗାଧର ମେହେର, ଗୀତି କବି ଗୋପାଳକୃଷ୍ଣ ପଟ୍ଟନାୟକ, ଗାୟକ ଶିରୋମଣି ନିରଞ୍ଜନ କର, କଳାନିଧି ବାଞ୍ଛାନିଧି ଶତପଥୀ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଆଦିକବି ସାରଳା ଦାସ, ବ୍ୟାସକବି ଫକୀରମୋହନ ସେନାପତି, ଜାତୀୟ କବି ବୀରକିଶୋର ଦାସ, ଓଡ଼ିଶାର ବିଭିନ୍ନ ଉପାଧିଧାରୀ ଶ୍ରେଷ୍ଠ ବ୍ୟକ୍ତିବର୍ଣ୍ଣ, ଗାୟକ ଭାସ୍କର ଜଗନ୍ନାଥ ବେହେରା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କର୍ମବୀର ଗୌରୀଶଙ୍କର ରାୟ, କବି ସୂର୍ଯ୍ୟ ବଳଦେବ ରଥ, ବାଣୀକଣ୍ଠ ନିମାଇଚରଣ ହରିଚନ୍ଦନ, ଯାହାଙ୍କର ଗୀତ ବହୁତ ଫେମସ୍, ଗାୟକ ରତ୍ନାକର କାହ୍ନୁଚରଣ ପତି ଶର୍ମା, ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହାତାବ, ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ନୃତ୍ୟ ପ୍ରବୀଣା ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ, ଆଉ ନାଟ୍ୟାଚାର୍ଯ୍ୟ ବିଶେଷିତ ରଘୁନାଥ ପଣ୍ଡା ମହୋଦୟ ଏବଂ ଅତିବଡ଼ି ଜଗନ୍ନାଥ ଦାସ, ଆଉ ସନ୍ଥ କବି ଭୀମ ଭୋଇ, ଅତି ସୁନ୍ଦର ଚମତ୍କାର ଭଜନ ତାଙ୍କର, ଗଣକବି ବୈଷ୍ଣବ ପାଣି, ଗାୟକ ସମ୍ରାଟ ହରିନାଥ, ଯାହାଙ୍କର ଗାଇକି ବହୁତ ଆମେ ଶୁଣିଛେ, ଗାୟକ ଶିରୋମଣି ରଘୁନାଥ ପାଣିଗ୍ରାହୀ, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ପ୍ରେମିକ କବି ମାୟାଧର ମାନସିଂ, ଗାୟକ ସୁଧାକର ବାଳକୃଷ୍ଣ ଦାସ, ଅତି ସୁନ୍ଦର, କବିବର ରାଧାନାଥ ରାୟ, କବିଶେଖର ଚିନ୍ତାମଣି ମହାନ୍ତି, କିଶୋର କବି ଶ୍ୟାମସୁନ୍ଦର ଦାସ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ଲୋକରତ୍ନ ଡକ୍ଟର କୁଞ୍ଜ ବିହାରୀ ଦାସ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଉତ୍କଳ ଗୌରବ ମଧୁସୂଦନ ଦାସ ମଧୁବାବୁ, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ, ଭୂମିପୁତ୍ର ବିଜୟାନନ୍ଦ ପଟ୍ଟନାୟକ, ବୀରପୁତ୍ର ବିଜୁ ପଟ୍ଟନାୟକ, ସେ ମଧ୍ୟ ଭୂମିପୁତ୍ର ବି ତାଙ୍କୁ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ